ଆଜ୍ଞା ଯୋଉ ଲୋକ କହୁଛନ୍ତି ସେଟା ସବୁ ଆଜ୍ଞା ଗୋଟେ ବାହାନା ଗୋଟେ ବାଜେ କଥା ସେସବୁ କିଛି ସେ ପାଗଳ ଫାଗଳ ନଥିଲା ଖାଲି ମୁଁ ଗୋଟିଏ କଥା ସବୁବେଳେ କହୁଛି ସେ ମନି ମାଇଣ୍ଡେଡ଼ ଥିଲେ ସେ ମନି ମାଇଣ୍ଡେଡ଼ ଥିଲେ ଆପଣ ତ କେବେ ବନ୍ଧୁକ ଧରୁ ନଥିଲେ ଆଉ ଏଟା ମୋତେ ଏବେ ଇସ୍ୟୁ ହେଇଛି ବୋଲି ସେ କହିଥିଲା ସେମିତି କିଛି ନାହିଁ ବନ୍ଧୁକ କଥା କହିବା ତାଙ୍କୁ ସେଦିନ ସେ ବନ୍ଧୁକ ନେଇକି ଆସିଥିଲେ ତା ପୂର୍ବରୁ ସେ ବନ୍ଧୁକ ଆଣିଥିଲେ ତା ପୂର୍ବରୁ ଆମେ ତା ପାଖରେ କେବେ ବନ୍ଧୁକ ଦେଖିନଥିଲୁ ଆଉ ସେଇ ଦିନ ମୁଁ ତାକୁ ପଚାରିବି ଥିଲି ଯେ ଆପଣ ମାନେ ଆପଣ ତ କେବେ ବନ୍ଧୁକ ଧରୁ ନଥିଲେ ଆଉ ଏଟା ମୋତେ ଏବେ ଇସ୍ୟୁ ହେଇଛି ବୋଲି ସେ କହିଥିଲା ଆଚ୍ଛା ଘଟଣା ଦିନ ଆପଣ ବନ୍ଧୁକ କଥା ପଚାରିଲେ ହଁ ତାକୁ ଘଟଣା ଦିନ ଆଉ ସଭାସ୍ଥଳ ଜାଗାରେ ମୁଁ ତାକୁ ପଚାରିଥିଲି ଆଚ୍ଛା କ'ଣ କହିଲେ ସେ ବନ୍ଧୁକକୁ ନେଇକି ଆଉ ସେ କିଛି କହିନି ବନ୍ଧୁକକୁ ନେଇକି ସେ ମୋତେ ଖାଲି କହିଲେ ଏ ବର୍ତ୍ତମାନ ମୋ ପାଇଁ ଇସ୍ୟୁ ହେଇଛି କହିଥିଲା ସେ ଆଚ୍ଛା ବନ୍ଧୁକ ସେଦିନ ସେ ତା ଆଗରୁ କେବେ ବନ୍ଧୁକ ନେଇକି ଆସନ୍ତିନି ନାଇଁ ନାଇଁ କେବେ ଦେଖିନି ଆମେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଉଛନ୍ତି ଆଜ୍ଞା ଫାଷ୍ଟରୁ ସେଇ କଥା କହିକି ଆସୁଛି ଫାଷ୍ଟରୁ ଆଜ୍ଞା ସେଇ କଥା କହୁଛି କି ସେ ପାଗଳ ଫାଗଳ ଭଳିଆ ଯୋଉ ଲୋକ କହୁଛନ୍ତି ସେଟା ସବୁ ଆଜ୍ଞା ଗୋଟେ ବାହାନା ଗୋଟେ ବାଜେ କଥା ସେସବୁ କିଛି ସେ ପାଗଳ ଫାଗଳ ନଥିଲେ କିଛି ମାନସିକ ରୋଗୀ ନଥିଲା ଉଲ୍ଟା ଗୋଟେ ଜିନିଷ କହିବି ତାଙ୍କର ବ୍ୟବହାର ପତ୍ର ବହୁତ ଭଲ ଥିଲା ଖାଲି ମୁଁ ଗୋଟିଏ କଥା ସବୁବେଳେ କହୁଛି ସେ ମନି ମାଇଣ୍ଡେଡ଼ ଥିଲେ ମନି ମାଇଣ୍ଡେଡ଼ ମାନେ କ'ଣ ଟିକେ ରିଲେଟେଡ଼ ମାନେ ଆମେ କହୁଛୁ ଆଜ୍ଞା କି ସେ ଟିକେ ପଇସା ଲୁଭିଆ ଥିଲେ ମାନେ ଆମେ ଆଗରୁ ବି ବହୁତ ଥର ଦେଖିଛୁ କିଛି ଗୋଟେ ଛୋଟ ମୋଟ କେସ୍ଟେ ହେଲେ ସେ କେମିତି ସେ ଜାଗାରୁ ପଇସା କିଛି ପଇସା ଇଏ କରିକି ଆଦାୟ କରିକି ସେ କେସ୍କୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଥିଲେ ହେଲ୍ପ କରୁଥିଲେ ସବୁ ଠିକ୍ ସବୁ ଭଲ କରୁଥିଲେ କିନ୍ତୁ ସେ ମନି ମାଇଣ୍ଡେଡ଼ ଥିଲେ ଆମେ ଦୀର୍ଘ ଦିନରେ କରୋନା ଟାଇମ୍ରେ ବି ଦେଖିଛୁ ଯେତେବେଳେ ଲକଡାଉନ୍ ଥିଲା ଗାଇଡ଼ଲାଇନ୍ ଥିଲା 8ରୁ 11ଟା ମାର୍କେଟ୍ ଖୋଲିବ ସେଇ ଟାଇମ୍ରେ ବି ସେ ତାଙ୍କୁ ଗାନ୍ଧୀ ଛକରେ ପୁରା ତାଙ୍କୁ ଡ୍ୟୁଟି ଦିଆଯାଉଥିଲା ସେ ଟାଇମ୍ରେ ସେ ଗାଡ଼ି ଫାଡ଼ି ଯୋଉ ଗାଡ଼ି ଏଲାଓ ଫେଲାଓ ନ କରିବେ ସେ ଟାଇମ୍ରେ କିଛି କିଛି ପଇସା ରଖିକି ସେ ବି ଗାଡ଼ିମାନଙ୍କୁ ସେ ଛାଡ଼ୁ